ମା ପୁଅ ଝିଅ ଲାଗି ପଡ଼ିଥିଲୁ ପକ୍ଷୀ ଗୋଟେ ଧରିକି ଆଜି ନିଶ୍ଚିତ ଘରକୁ ନେଇକି ଯିବା। ସାଙ୍ଗମାନେ, ଭିଡିଓରେ ଦେଖିଥିଲେ ଆମେ ଆସି ଚନ୍ଦନେଶ୍ୱର ପୀଠରେ କୁହୁଡ଼ି ହେଇଥିଲା ଯେ ଗାଡି ଆସି ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଇଗଲା। ଓହ୍ଲେଇ ଆମେ ସିଧା ଚାଲିଲୁ ପୀଠକୁ ନୁହେଁ ମ ଶୌଚାଳୟ। ସେଠି ପହଞ୍ଚି ନିଜର ନିତ୍ୟକର୍ମ ଗାଧୁଆ ପାଧୁଆ ସାରି ମନ୍ଦିରକୁ ବୁଲିବାକୁ ମୋ ଝିଅକୁ ଟିକେ ଡରେଇ ଦେଇଥିଲି, ମା ତୁ ଯଦି ମୋ ହାତ ଛାଡିବୁ ନା ତାହେଲେ ହଜିଯିବୁ, ତୁ ହଜିଗଲେ ମତେ କିଏ ଝିଅ ଦବ କହିଲୁ, ଏଇଠି ବସିକି କାନ୍ଦିବି ଫେରେ। ସେ ବିଚାରି ଡରିକି ବିଲକୁଲ ବି ମୋ ପାଖ ଛାଡୁ। ସାଙ୍ଗମାନେ, ବାହାରକୁ ଯିବା ଯେତିକି ସହଜ, କିନ୍ତୁ ଏ ପିଲାମାନଙ୍କୁ ନେଇକି ପିଲା ସେତିକି ବାନ୍ତି କରିବେ, କୋଉଠି ଖାଇବେ, କୋଉଠି ତାଙ୍କ ଖାଦ୍ୟ ହଜମ ହବ କି ନାହିଁ, ଫେରେ କୋଉଠୁ ହାତ ଛଡା। ପତ୍ର ଠାରୁ ପିଲାଙ୍କୁ ବେଶୀ ସାବଧାନରେ ରଖିବାକୁ। ଛାଡନ୍ତୁ ସେ କଥା, ଆମେ ଭୋଗରାଗ କିଣି ଭୋଗରାଗ କରିକି ବାବାଙ୍କ କତିରେ ବାହାରିଲା। ବାବାଙ୍କ ଦାଣ୍ଡରେ ଚାଉଳ ଖୁଣ୍ଟିକି ଖାଉଥାନ୍ତି। ପକ୍ଷୀକୁ ଏକା ସାଥିରେ ଦେଖି ମୋ ଝିଅ କହିଲା, ମା ଲୋ, ଆଧିରୁ ଗୋଟେ ଦିଟା ଆମ ଘରକୁ। ମୁଁ ତାକୁ କହିଲି, ଦେଖ ତୁ ଧରି ପାରିବୁ ଯଦି ଆମେ ତାହେଲେ ନିଶ୍ଚିତ ନେଇଯିବା। ଆଉ ଆମେ ମା ଝିଅ ମିଶିକି ପକ୍ଷୀ ଧରିବାକୁ ଲାଗି ପଡିଥିଲୁ। ଶେଷରେ ପୁଅ କହୁଛି, ତମେ ଦି ଜଣ ଧରି ପାରିବନି, ଦେଖ ମୁଁ କେମିତି ଧରିକି ନଉଛି। ପକ୍ଷୀଙ୍କ ପାଖକୁ ଗଲା ଆଉ ସେମାନେ ତ କୁଆଡେ ଛୁ ହେଇଯାଉଥାନ୍ତି। ତାପରେ ଆମେ ମନ୍ଦିର ବେଢ଼ା ପରିକ୍ରମା କଲୁ, ଗୁଡାଏ ଫଟୋ ଉଠେଇଲୁ। ମନ୍ଦିର ଘୁରିବାକୁ ଯିବ ଯଦି ଫଟୋ ଟିକେ ନ ଉଠେଇବ, ସେଟା କଣ ଭଲ ଲାଗିବ? ଗୋଟେ ଷେଣ୍ଢ ମହାରାଜ ଆସିକି ଆମ ହାତରୁ ଆସି ଭୋଗ ପୁଡିଆଟିକୁ ଛଡେଇ ନେଲା। ତା ମୁହଁରୁ ଆମେ ଆଉ ଛଡେଇକି ଆଣିପାରିଲୁନୁ। ଦେଇ କହିଲା, ବାବା ତୁ ସବୁ ଖା, କିନ୍ତୁ ଟିକେ ତ ଦେ, ଆମେ ତା ମୁହଁରୁ ଅଳ୍ପ ଟିକେ ନେଇ ଆସିଥିଲୁ। ଷେଣ୍ଢ ସେ ଭୋଗ ଖାଇବା ଦେଖିକି ଆମକୁ ଭାରି ଖୁସି ଲାଗିଥିଲା। ମନ୍ଦିର ଘୁରିକି ଆସିଲା ବେଳକୁ ଆମର ବସ୍ କତିରେ ଦହିବରା ରେଡି ହେଇଯାଇଥିଲା ଆଉ ଆମେ ଦହିବରା ପେଟେ ନେଖେ ଖାଇ ଫେର ବସରେ ବସି ଯାଇଥିଲୁ। ନିଶ୍ଚିତ ଜଣେଇବେ ଚନ୍ଦନେଶ୍ୱର ମନ୍ଦିର ଆପଣମାନଙ୍କୁ କିପରି ଲାଗିଲା। ଜୟ ରାଧେ ରାଧେ।